ଓଡ଼ିଶାର ଇତିହାସ ଅତ୍ୟନ୍ତ ପ୍ରାଚୀନ ଏବଂ ବୈଚିତ୍ର୍ୟପୂର୍ଣ୍ଣ। ଅତି ପ୍ରାଚୀନ କାଳରୁ ସମଗ୍ର ଭାରତ ବର୍ଷରେ ଓଡ଼ିଶାର ଅସ୍ତିତ୍ୱ ଥିଲା। ତ ଓଡ଼ିଶାର ଅସ୍ତିତ୍ୱ ଆମେ କେବେଠୁ ଦେଖିବାକୁ ମିଳୁ? ଭାରତବର୍ଷ ଯେବେଠୁ ସୃଷ୍ଟି ହୋଇଛି, ସେଇ ସମୟରୁ ମଧ୍ୟ ଓଡ଼ିଶାରେ ଭାରତବର୍ଷର ଗୋଟିଏ ସ୍ୱତନ୍ତ୍ର ଅସ୍ତିତ୍ୱ ଆମେ ଦେଖିବାକୁ ପାଇଥାଉ। ପ୍ରାୟ ଐତିହାସିକ କାଳରୁ ଆରମ୍ଭ କରି ପୌରାଣିକ କାଳ ତଥା ପରବର୍ତ୍ତୀ ସମୟରେ ମଧ୍ୟ ଏହାର ଐତିହ୍ୟ ଏବଂ ପରମ୍ପରା ରହିଥିଲା। ତ ଏହାର ପରମ୍ପରା ଆଜି ଯାଏଁ ମଧ୍ୟ ଆମେ ସ୍ୱତନ୍ତ୍ରତା ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ ଅନୁଭବ କରିଥାଉ, ଯେଉଁଟାକି ଯେଉଁ ପରମ୍ପରା ସୃଷ୍ଟି ହୋଇଛି ପ୍ରାଗ ଐତିହାସିକ କାଳରୁ। ତ ପ୍ରାଗ ଐତିହାସିକ କାଳରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ସ୍ୱତନ୍ତ୍ର ଏବଂ କହିବା ଆମେ ସଂସ୍କୃତି, ସାମାଜିକ ପରମ୍ପରା, ରାଜନୈତିକ ବୈଶିଷ୍ଟ୍ୟରେ ପରିପୂର୍ଣ୍ଣ। ଏବଂ ଆମେ ଦେଖିବା, ପ୍ରାଚୀନ ବିଭିନ୍ନ ଅଭିଲେଖ, ସନନ୍ଦ, ପୌରାଣିକ ଗ୍ରନ୍ଥ ତଥା ଶାସ୍ତ୍ର ସମୂହରେ ଏହାର ଏଇ ଭୌଗୋଳିକ ଭୂଖଣ୍ଡର ନାମୋଲ୍ଲେଖ ରହିଛି। ତ ଆମେ କେମିତି ଜାଣିପାରିବା କି ଏହା ଗୋଟିଏ ସମୃଦ୍ଧ ରାଜ୍ୟର ପରିଚୟ ଆମେ କେଉଁଠୁ ପାଇବା, ପ୍ରମାଣ କେଉଁଠୁ ପାଇବା? ତ ଏଇ ପ୍ରମାଣକୁ ଆମେ ଆଲୋଚନା କରିବା ସମୟରେ ଆମ ପାଖକୁ କିଛି ନା କିଛି ଆମେ କ'ଣ କରିବା, ପ୍ରୋଭିଡିଏନ୍ସ ଗୁଡ଼ିକ ଆସିଥାଏ, ଯେଉଁଗୁଡ଼ିକ ଆମକୁ ପ୍ରମାଣିତ କରେ କି ଏଗୁଡ଼ିକ ଏଇ ଭାଷାଟି ବହୁତ ପୁରାତନ ଭାଷା, ଏଇ ରାଜ୍ୟ ବହୁତ ପୁରାତନ ରାଜ୍ୟ। ତ ସେଇମାନଙ୍କ ଭିତରୁ ରହୁଛି କ'ଣ କିଛି ଐତିହ୍ୟ ଯଦି କହିବା ଆମେ, ଅଭିଲେଖ, ସନନ୍ଦ, ପୌରାଣିକ ଗ୍ରନ୍ଥ ତଥା ଶାସ୍ତ୍ର, ଏଇଥିରୁ ହିଁ ଆମେ ପ୍ରମାଣ ପାଇଥାଉ କି ଆମ ଓଡ଼ିଆ ଭାଷା କେତେ ପ୍ରାଚୀନ ଏବଂ ଓଡ଼ିଶା ରାଜ୍ୟ କେତେ ସମୃଦ୍ଧ ଥିଲା। ସେ ସମୟରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଥିବାର ଆମକୁ ଇତିହାସ ପ୍ରମାଣ ଦେଇଥାଏ।